ବହୁତ ପୁରୁଣା ସମୟରେ, ଯେତେବେଳେ ପୃଥିବୀରେ ଘନ ଜଙ୍ଗଲ, ବଡ଼ ପାହାଡ଼ ଆଉ ଗଭୀର ନଦୀ ଥିଲା, ସେହି ସମୟର ଦୁନିଆ ପୁରା ଅଲଗା ଥିଲା। ଏହା ହେଉଛି ଏକ ଛୋଟ ପିଲା ଅରୁ ଆଉ ଏକ ଅଜଣା ପ୍ରାଣୀର କାହାଣୀ। ପରେ ଜଣାପଡ଼ିଲା, ସେ ଥିଲା ଏକ ଡାଇନୋସର। ଅରୁ ଏକ ଛୋଟ ଗାଁରେ ରହୁଥିଲା, ଯାହା ଜଙ୍ଗଲ ନିକଟରେ ଥିଲା। ତାଙ୍କୁ ଜଙ୍ଗଲ ବୁଲିବାକୁ ବହୁତ ଭଲ ଲାଗୁଥିଲା। ତାଙ୍କର ମା ସବୁବେଳେ କହୁଥିଲେ, "ବେଶୀ ଦୂର ଯିବ ନାହିଁ, ଜଙ୍ଗଲରେ ବିପଦ ଅଛି।" କିନ୍ତୁ ଅରୁ ଥିଲା ବହୁତ ଆଡଭେଞ୍ଚରସ୍। ଦିନେ ଏକ ଅରୁ ଜଙ୍ଗଲ ଭିତରେ ବହୁତ ଦୂର ଚାଲିଗଲା। ଚାଲି ଚାଲି ସେ ଏକ ବଡ଼ ଅନ୍ଧକାର ଗୁମ୍ଫା ଦେଖିଲା। ଗୁମ୍ଫା ବାହାରେ ମାଟିରେ ବହୁତ ବଡ଼ ପାଦ ଚିହ୍ନ ଥିଲା, ଯେମିତିକି କୌଣସି ବହୁତ ବଡ଼ ପ୍ରାଣୀ ଚାଲିଥିବ। ପ୍ରଥମେ ଅରୁ ଡରିଲା, କିନ୍ତୁ ସେ ଗୁମ୍ଫା ନିକଟକୁ ଯିବା ସମୟରେ ଭିତରରୁ ଧୀମା ଗର୍ଜନ ଶୁଣିଲା। ଅରୁର ହୃଦୟ ଜୋରସେ ଧଡ଼କିବା ଆରମ୍ଭ କଲା। ସେ ପଳାଇ ଯିବା ପାଇଁ ଘୁରିଲା, କିନ୍ତୁ ସେ ଦେଖିଲା ଗୁମ୍ଫା ଭିତରେ ଏକ ବଡ଼ କିନ୍ତୁ ଆହତ ପ୍ରାଣୀ ପଡ଼ିଥିଲା। ତାର ଦେହ ସବୁଜ ଭୂରା ରଙ୍ଗର, ଲମ୍ବା ପୁଞ୍ଛ, ବଡ଼ ମୁଖ, କିନ୍ତୁ ତାର ଆଖିରେ ରାଗ ନୁହେଁ, ଦୁଃଖ ଥିଲା। ଅରୁ ଧୀରେ କହିଲା, "ତୁମେ ମତେ ଖାଇବ ନାହିଁ ତ?" ପ୍ରାଣୀ କେବଳ ଧୀରେ ଆଖି ବନ୍ଦ ଖୋଲ କଲା। ସେ ଉଠି ମଧ୍ୟ ପାରୁନଥିଲା। ଅରୁ ବୁଝିଗଲା, ଏହା ସାଧାରଣ ଜନ୍ତୁ ନୁହେଁ। ସେ ସ୍କୁଲ ବୁକ୍ରେ ଦେଖିଥିଲା, ଏହା ତ ଡାଇନୋସର ପରି ଦେଖାଯାଉଛି। କିନ୍ତୁ ଡାଇନୋସରମାନେ ତ ବହୁତ ପୂର୍ବରୁ ନଷ୍ଟ ହୋଇଗଲେ, ଅରୁ ଭାବିଲା। ହୁଏତ ଏହା ଶେଷ ଥିବ ଏକାକୀ। ଡର ଥିଲେ ମଧ୍ୟ ଅରୁ ଗାଁକୁ ଫେରିଲା ନାହିଁ। ସେ ପାଣି ଆଣିଲା ଆଉ ଧୀରେ ପ୍ରାଣୀର ମୁଖ ନିକଟରେ ରଖିଦେଲା। ଡାଇନୋସର ଧୀରେ ପାଣି ପିଇଲା। ପରଦିନରୁ ଅରୁ ପ୍ରତିଦିନ ଛୁପି ଛୁପି ଜଙ୍ଗଲ ଆସୁଥିଲା। ସେ ଫଳ, ପତ୍ର ଆଉ ପାଣି ଆଣୁଥିଲା। ଧୀରେ ଧୀରେ ଡାଇନୋସର ସୁସ୍ଥ ହେବା ଆରମ୍ଭ କଲା। ଅରୁ ତାର ନାମ ରଖିଲା ମିତ୍ର। ମିତ୍ର ମଧ୍ୟ ଅରୁକୁ ମିତ୍ର। ଚିହ୍ନିବାକୁ ଲାଗିଲା। ଅରୁ ଆସିଲେ You're so ସେ ହାଲକା gentle. ଶବ୍ଦ କରୁଥିଲା, Rumble. ଯେମିତିକି ଖୁସି I ହେଇଛି। knew we were ଦିନେ friends. ଏକ Look ଅରୁ here, fresh ଦେଖିଲା tracks. କିଛି They lead ଶିକାରୀ deeper in. ଜଙ୍ଗଲରେ Stay sharp. ଘୁରୁଛନ୍ତି। Something's ତାଙ୍କ watching ହାତରେ us. ବନ୍ଧୁକ ଥିଲା। ସେମାନେ ବଡ଼ ଜନ୍ତୁ These footprints ଖୋଜୁଥିଲେ। are fresh. ଅରୁ Stay ଭୟଭୀତ alert. ହେଇଗଲା। ଯଦି ସେମାନେ ମିତ୍ରକୁ ଦେଖନ୍ତି, ସେମାନେ ତାକୁ ମାରିଦେବେ। ସେ ତୁରନ୍ତ ଗୁମ୍ଫା ଦିଗକୁ ଦୌଡ଼ିଲା। "ମିତ୍ର, ତୁମେ ଏଠି ରହିବ ନାହିଁ, ଚାଲିବା ଦରକାର।" କିନ୍ତୁ ମିତ୍ର ଏବେ ମଧ୍ୟ ଦୁର୍ବଳ ଥିଲା। ଅରୁ ଜଙ୍ଗଲର ଅନ୍ୟ ଦିଗକୁ ପଥର ଫିଙ୍ଗିଲା। ଶବ୍ଦ ହେଲା। ଶିକାରୀମାନେ ସେହି ଶବ୍ଦ ଶୁଣିକି ସେଠିକି ଗଲେ। ଅରୁ ଫେରି ଆସିଲା ଆଉ ମିତ୍ରକୁ ଧୀରେ You're ଧୀରେ doing great, ଚାଲିବାରେ Mitra. ସାହାଯ୍ୟ କଲା। Thank ସେ you, ତାକୁ Aru. ଘନ I feel ଜଙ୍ଗଲ stronger with ଭିତରେ you. ବଡ଼ ଗଛ ଆଉ ପାହାଡ଼ି ପଥ ମଧ୍ୟରେ ନେଇଗଲା। ଯିବା ପୂର୍ବରୁ ମିତ୍ର ତାର ବଡ଼ ଶିର ଅରୁ ନିକଟକୁ ଝୁଙ୍କାଇଲା, ଯେମିତିକି ସେ ଧନ୍ୟବାଦ କହୁଛି। ଅରୁର ଆଖିରୁ ଲୁହ ଆସିଗଲା। "ବାଏ ମିତ୍ର, ତୁମେ ବଞ୍ଚିବା ଦରକାର। ତୁମେ ଏକା ନୁହେଁ, ମୁଁ ତୁମର ବନ୍ଧୁ।" ମିତ୍ର ଧୀରେ ଧୀରେ ଜଙ୍ଗଲର ଅନ୍ଧକାର ଭିତରେ ଗାୟବ ହେଇଗଲା। ଅରୁ ଗାଁକୁ ଫେରିଲା। ସେ କାହାକୁ ମଧ୍ୟ ଡାଇନୋସର ବିଷୟରେ କହିଲା ନାହିଁ। ଲୋକେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଅରୁ ଜାଣିଥିଲା, ବନ୍ଧୁତ୍ୱ କେବଳ ମଣିଷ ସହ ନୁହେଁ, ହୃଦୟ ସହ ହେଇଥାଏ। ବର୍ଷଗୁଡ଼ିକ ପରେ ଅରୁ ବଡ଼ ହେଇ ସାଇଣ୍ଟିଷ୍ଟ ହେଲା। ସେ ନିଜର ଜୀବନ ଜନ୍ତୁ ଆଉ ପ୍ରକୃତିକୁ ରକ୍ଷା କରିବାରେ ଲଗେଇଲା, କାରଣ ସେ ଦିନେ This jungle ଦେଖିଥିଲା, is a ଯେବେ sanctuary ମଣିଷ for all ଦୟା life. ଦେଖାଏ, ଦୁନିଆ ବଞ୍ଚିପାରେ।